ବାସ୍ତୁ ବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଘରେ ସବୁକିଛି ଠିକ୍ ଠାକ୍ ଚାଲୁନାହିଁ। ଘରେ ସର୍ବଦା ଅଶାନ୍ତି ଲାଗି ରହୁଛି। ଛୋଟ ଛୋଟ କଥାକୁ ନେଇ ବାକ୍ ବିତଣ୍ଡା, ଯୁକ୍ତିତର୍କ ଏବଂ ବ୍ୟବସାୟ ଭଲ ଚାଲୁନାହିଁ। ପିଲାମାନେ ଚାକିରି ନ ପାଇ ବେକାର ହୋଇ ବସିଛନ୍ତି। ପିଲାମାନେ ଭଲ ପାଠ ପଢ଼ୁନାହାନ୍ତି। ଚାକିରିରେ ପଦୋନ୍ନତି ହେଉନାହିଁ। ସନ୍ତାନମାନଙ୍କର ବିବାହର ଅହେତୁକ ବିଳମ୍ବ ଘଟୁଛି। ବିଭିନ୍ନ ସମସ୍ୟା ଭିତରେ ଆପଣ ଛନ୍ଦି ହୋଇପଡ଼ୁଛନ୍ତି। ତେବେ ଆପଣ ଏହି ଛୋଟ ଉପାୟଟିକୁ କରି ଦେଖନ୍ତୁ। ନିଶ୍ଚିନ୍ତ ଏହି ଉପାୟ ଦ୍ୱାରା ଆପଣଙ୍କର ବ୍ୟବସାୟ ବଢ଼ିବ, ଚାକିରିରେ ଉନ୍ନତି ହେବ, ସମସ୍ତ ପ୍ରକାର ବିପଦରୁ ରକ୍ଷା ମିଳିବ। ସନ୍ତାନମାନଙ୍କର ବିବାହ ମଧ୍ୟ ଶୀଘ୍ର ହୋଇଯିବ। ଅର୍ଥାତ୍ ଏହି ଉପାୟ ଦ୍ୱାରା ସର୍ବବିଧ ମଙ୍ଗଳ ହିଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏହି ଉପାୟ ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି ଗୁରୁବାର ଦିନଠାରୁ ଏହି ଉପାୟଟିକୁ ଆରମ୍ଭ କରିବେ। 7 ଗୁରୁବାର ପର୍ଯ୍ୟନ୍ତ ଏହି ଉପାୟଟିକୁ କରିବାକୁ ପଡ଼ିଥାଏ। ଯେକୌଣସି ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ଅର୍ଥାତ୍ ରାତି 3ଟାରୁ 5:30 ମଧ୍ୟରେ ଆପଣ ଏହି ସମୟ ମଧ୍ୟରେ ଉଠି ସ୍ନାନ କରିବେ। ସ୍ନାନ କରିସାରିବା ପରେ ଗୋଟିଏ ସୂତା ଆସନରେ ପୂର୍ବ ଦିଗକୁ ମୁହଁ କରି ବସିବେ। ତାପରେ ଗୋଟିଏ ସୂତାରେ ଗୋଟିଏ କାଗଜ ଲେମ୍ବୁ ଆଉ 7 ଗୋଟି କଞ୍ଚା ଲଙ୍କା ଗୁନ୍ଥି ସେଥିରେ ସିନ୍ଦୁର ଓ କୁଙ୍କୁମ ଲଗାଇ ଆରାଧ୍ୟ ଆପଣଙ୍କର ଯେ ଇଷ୍ଟ ଦେବତା ତାଙ୍କୁ ସ୍ମରଣ କରିବେ। ତାପରେ ଏହାକୁ ନେଇ ଘରର ଦୁଆର ବନ୍ଧରେ ଝୁଲାଇ ଦେବେ। ଏପରି ଝୁଲାଇ ଦେବେ ଯେପରି ମାଳାରେ ପବନ ବାଜି ଘର ଭିତରକୁ ଆସୁଥିବ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଆପଣ 7 ଗୁରୁବାର ପର୍ଯ୍ୟନ୍ତ କରିବେ। ଯେଉଁ ପ୍ରଥମ ଗୁରୁବାର ଏହି ଉପାୟଟିକୁ କଲେ ଏ ଲେମ୍ବୁ ଏବଂ ଲଙ୍କା ଗୁରୁବାର ଆର ଗୁରୁବାର ପର୍ଯ୍ୟନ୍ତ ଏହାକୁ ବାହାର କରି ପୁନର୍ବାର ଏହି ଉପାୟ ଦ୍ୱାରା ପୁନର୍ବାର ଲେମ୍ବୁ ଓ ଲଙ୍କା ଟାଙ୍ଗିବେ। ଏହିପରି 7 ଗୁରୁବାର ପର୍ଯ୍ୟନ୍ତ କରିବେ। 7 ଗୁରୁବାର ପୂରଣ ହେବା ପରେ ଆପଣଙ୍କର ପରିବାରରେ ଥିବା ସମସ୍ତ ପ୍ରକାର ମଙ୍ଗଳ ହେବ। ସମସ୍ତ ପ୍ରକାର ବିପଦରୁ ରକ୍ଷା ମିଳିବ। ଚାକିରି, ଝିଅ ବିବାହର ଯେତେ ପ୍ରକାର ଘରରୁ ଅଶାନ୍ତି ସମସ୍ତ ପ୍ରକାର ଦୂର ହେବ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।